ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম নমো ভগবতে বাসুদেবায়। ওম মঙ্গলাচরণ বাগীশা ইয়স্য বতনে লক্ষ্যেষু চ বক্ষ্যসি যস্তে হৃদয় বসতি তনুসিংহম ভজে বিশ্ব সর্বদিবালক্ষ্যম শ্রীকৃষ্ণাখ্য পরধ্যাম জগধ্যাম নমামি তত মাধব মাধব বৈশ্য সর্বসিদ্ধি বিনায়তে বন্দে পরস্পরত্যম পরস্পরম প্রিয়লোকং মুখং করতি বাচলম পঙ্গু লঙ্ঘয়তে গিরি যৎকৃপাহতমহ বন্দে পরমানন্দ हो माधव जो ब्राह्मण रुद्रेण तु स्तुतन्ति दैवस्तव देवसंग पद पश्यन्ति जो समज्ञा ध्यान वसते कदगदे मनसा पश्यन्ति जो योगिना जस्ते न बुद्धि सुरासुर गण देवायस्तुते नमः नारायणं नमस्कृत्यं नरचैव नरोत्तमं देवी सरस्वती व्यासं ततो जयमुदीरयम् निर्गलं कल्पितं फलविमुखाभिर्युक्तं पिबतं भागवतं रसमलायितं प्रभु। त्रयोदश अध्याय नवम स्कंद त्रयोदश अध्याय शुक उवाच बोल प्रबंधवार हरि बोल आनिमिजे स्वाहारुक सुत तावंशे जेते हे राजा जात जे कर्म कले हे अनुभवे शुण कहिबा तोते एबे से निमे वशिष्ठंक संगते बसी भालिला ज्ञान वर्ते वशिष्ठ मोर यज्ञ कर रुजु ऋतु जे जारी बेदुबर वशिष्ठ तार मुख चाही कहिले प्रिय भाव बही इंद्र वरुण कला मते ता यज्ञ करी के मते मु आगे इंद्र यज्ञ सारी ईश्वत सारी बेदुबरी पछे रही यज्ञ पछे करी यज्ञ तोर से निमि देलाहार उत्तर वशिष्ठ इंद्र यज्ञ गले अन्य ब्राह्मणे हे निमि देले यज्ञ आरंभिले रहसे संकल्पी सहस्रवरसे हेमंते इंद्र यज्ञ सारी निमिर वाक्य से सुमरी से यज्ञ करिबार वासे बेगे मिलिले हे निमि पासे यज्ञ आरंभ देखि तार कपिले ब्रह्मांक कुमर बोइले कोप खबर होई मते अवज्ञा कलु तुही तोर जीवन नाही कार्य मरण हेउ तोते आज ता शुणी निमि कोप बही बोइले जीव छाड़ तुही तक्षणे निमि साप फले वशिष्ठ बसिले निश्चले जीवन गला देहु छाड़ी
তক্ষণে শূন্য মার্গে উড়ি ଆଉ ଊର୍ବଶୀ ଗର୍ଭେ ହୋଏ ଜନ୍ମ ମିତ୍ର ବରୁଣଙ୍କ ନନ୍ଦନ ନିମିଜେ ଯଜ୍ଞ ହସାଳେ ଥିଲେ ତକ୍ଷଣେ ଜୀବ ନ ଛାଣିଲେ ଜୀବନ ଯଜ୍ଞ ହସାଳ ପଶି ରହିଲା ଯଜ୍ଞ ହସ୍ତମ୍ବେ ଗ୍ରାସୀ ନିମିଷରେ ବିପ୍ରଜନେ ବିଚାର କଲେ ଅନୁମାନେ ତୈଳ ସୁଗନ୍ଧ ଦ୍ରବ୍ୟ ଦେଇ ନିମିଷରୀର ହତହିଁ ଥୋଇ ବୋଇଲେ ପୂର୍ଣ୍ଣାହୁତି ଗଲେ ଶରୀର ଦହିବା ନଳେ ଏମନ୍ତେ ବୋଲି ଯଜ୍ଞ କଲେ ସମ୍ପୂର୍ଣ୍ଣ ପୂର୍ଣ୍ଣାହୁତି ଦେଲେ ଇନ୍ଦ୍ରାଦି ଦେବ ଯେତେ ଥିଲେ ସନ୍ତୋଷ ସମହ ପାନ କଲେ ବିପ୍ରେ ଯେ ଦକ୍ଷିଣା ପାଇଲେ ଅନେକ ବିବାହ ହୋଇଲେ ଦେବତା ଋଷି ତୋଷ ମନେ ବର ଯାଚିଲେ ଯଜ୍ଞ ସାନେ ନିମିର ଦେହ ପଶୁ ପ୍ରାଣ ଆମ୍ଭେ କରିବା ପରିତ୍ରାଣ ନିମି ଜୀବନ ସ୍ତମ୍ଭେ ଥିଲା ଦେବଙ୍କୁ ପ୍ରତି ବାକ୍ୟ କଲା ମୋର ଶରୀରେ କାର୍ଯ୍ୟ ନାହିଁ ଅସାର ଅନ୍ୟ ତଳେ ଦେହି ସକଳ ଦୁଃଖ ଏ ଶରୀରେ ମରଣ ଭୟ ନିରନ୍ତରେ ଜନ୍ମ ମରଣ ରାତ୍ର ଦିନେ ଅଶେଷ ବ୍ୟାଧ ଅନୁକ୍ଷଣେ ମୂତ୍ର ପରୀକ୍ଷ କୃମି ସ୍ଥାନ ମାୟାରେ ହୋଏ ହତ ଜ୍ଞାନ କାମାଦି ସୂତ୍ର ମଧ୍ୟ ରହେ ନିରତେ ଅହଙ୍କାର ବହେ ମାୟା ସମୁଦ୍ରେ ନିତ୍ୟ ବୁଡ଼େ ଅନ୍ତେ ନରକ ପତେ ପଡ଼େ ପୁରୁଷ ବିସ୍ମଟ କୀଟ ଅନ୍ତେ ଦୁର୍ଗନ୍ଧକର ନିକଟେ ରୋଗଙ୍କ ମନ୍ଦିର ମାତଙ୍ଗ୍ର ସ୍ୱଭାବେ ଦୁଃଖ ଏ ଶରୀର ଏମନ୍ତେ ନିମିର ବଚନେ ସର୍ବଦେବତା ତୋଷ ମନେ ବୋଇଲେ ପ୍ରମାଣ ଏ ବାଣୀ ଶୁଣି କ୍ଷଣକେ ମନେ ଗୁଣି ଦେବଗଣ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ବୋଇଲେ ଶୁଣ ନରନାଥ ଆମ୍ଭର ବର ନୋହୁ ବ୍ୟର୍ଥ ସକଳ ଜନ୍ତୁ କଲୋଚନେ ବସତୁ ନିମିଷ ବିଧାନେ ନିମିଷ ମତେ ସଂଖ୍ୟା କର କାଳର ଗଣନା ବ୍ୟବହାର ଏମନ୍ତେ ଦେବଙ୍କ ବଚନେ ବସିଲା ଜନ୍ତୁଙ୍କ ନୟନେ ଆଧ୍ୟାତ୍ମିକ ଗତି ନିତ୍ୟ ତାର ଏବେ ଶୁଣ କୁରୁବୀର ରାଜ୍ୟ ଭଏ ହେ ମହାଜନେ ସକଳେ ବିଚାରିଲେ ମନେ ଆମ୍ଭେ ଯେ ଦେବ ମନ୍ତ୍ରୀଶ୍ୱରେ କୁଶମନ୍ଥିବା ଏ ଶରୀରେ ଯେମନ୍ତେ ପୁତ୍ର ଜନ୍ମ ହେବ ନିର୍ଭୟେ ପ୍ରଜାଙ୍କୁ ପାଳିବ ଏମନ୍ତେ ବିଚାରି ମନରେ ତକ୍ଷଣେ ଜନ୍ମିଲା କୁମରେ କୁଶେ ମନ୍ଥିଲେ ଦେବସ୍ୱର ତକ୍ଷଣେ ଜନ୍ମିଲା କୁମର ଜନ୍ମନ୍ତୁ ଜନହଙ୍କ ହୋଇଲା ବୈଦେହ ନାମକୁ ବୋଇଲା ମନ୍ଥନେ ମିଥୁନତା ନାମ ବହେ ଅଶେଷ ଗୁଣଗ୍ରାମ ଏମନ୍ତେ ନିମିହି ରାଜା ବାବଳା ମିଥିଳାପୁରେ ବସାଇଲା ତାସୁତ ଉଦାହ ବସୁ ନାମ ନିନ୍ଦିତ ନନ୍ଦବର୍ଦ୍ଧନ ତନୟ ସୁକେତୁ ନାମେ ତାର ସୁତ ତାର ସନ୍ତତି ଦେବରାତରୁ ବୃହସ୍ପତି ତାତହୁ ମହାବୀର୍ଯ୍ୟ ଜାତି
ସୁଦୃତେ ତାହାର କୁମର ତାପୃତ ଦୁଷ୍ଟ କେତୁ କୈର ଐଶ୍ୱର୍ଯ୍ୟ ତାହାର କୁମର ମରୁ ତାହାଙ୍କ ବଂଶଧର ମରୁର ପ୍ରତିପକ ଜନ୍ମ ତାସୁତ ପୃଥକର ରଥ ନାମ ତାର କୁମର ଦେବମିଡ଼ ଯାଚିତେ ଯୋଗ ବ୍ୟାସ ଦୃଢ଼ ବିଶ୍ରୁତ ତାହାଙ୍କ ସନ୍ତତି ତାର କୁମର ମହାଧୃତି ତାସୁତ୍ୟ କୃତି ରାତ ନାମ ଯିବେ ଅଶେଷ ଗୁଣଗ୍ରାମ ତାର ସନ୍ତତି ମହାରମ ରୂପେ ଶଶାଙ୍କ ନୋହେ ସମ ସୁବର୍ଣ୍ଣ ରୋମ ହତାତ ନୟ ତାତ ହର୍ଷ ରୋମ ହୋଏ ତାର କୁମର ସ୍ୱର ଧ୍ୱଜ ତାର ମହିମା ମହାତେଜ ବିପ୍ରେଜେ ତାର ଯଜ୍ଞ କାଳେ ଭୂମିକେ ଚଷିଲେ ଲଙ୍ଗଳେ ଲଙ୍ଗଳ ଅଗ୍ରେ ସୀତା ଜାତ ଏଣୁ ସେ ସ୍ୱର ଧ୍ୱଜ ଖ୍ୟାତ ତାର କୁମର କୁଶଧ୍ୱଜ ଧର୍ମ ଧ୍ୱଜ ଯେ ତାର ତନୁଜ ତାତହୁ ବେନି ପୁତ୍ର ଜାତ ଶୁଣ ହୋ ତାହାଙ୍କ ଚରିତ ସେ କୃତ ଧ୍ୱଜ ନିମିତ ଧ୍ୱଜ ଶୁଣ ତାହାର ତନୁଜ କୃତ ଧ୍ୱଜର କେଶୀ ଧ୍ୱଜ ଖଣ୍ଡିବ ହର ତନୁଜ ଖାଣ୍ଡବ୍ୟ କୋଶୀ ଧ୍ୱଜ ବେନି ସାଧିଲେ ଯୋଗ ବିଧି ଗେନି କେଶୀ ଧ୍ୱଜର ଠାରୁ ଭୟେ ପଳାଅ ଗଲା ଆନଠାରେ କେଶୀ ଧ୍ୱଜର ଭାନୁମାନ ତାର ତନୁଜ ଶତ୍ରୁଘ୍ନ ଶୁଣି ନାମରେ ହେତା ତନୁଜ ତାର ତନୁଜ ସନଧ୍ୱଜ ଉର୍ତ୍ତକେତୁ ଯେ ତହୁଁ ଜାତ ତାହାର ପୁତ୍ର ପୁରଜିତ ଅଷ୍ଟମେଗ୍ନିମି ସୁତ ତାର ସୂତ୍ରାୟ ତାହାର କୁମର ତାର ତନୟ ସୁପ୍ରାସୁକ ତାସୁତୀର୍ଣ୍ଣା ଥର ଲେଖ କ୍ଷମାଧି ନାମେ ତାର ସୁତ ତାର ତନୟ ସମରଥ ତାହାର ପୁତ୍ର ସତ୍ୟରଥ ଉପଗୁରୁ ଯେ ତାର ସୁତ ତାହାର ପୁତ୍ର ଉପଗୁପ୍ତ ସ୍ୱବନ୍ଦେ ଯେ ତାହାର ସୁତ କ୍ଷୁଧା ତାର ପୁତ୍ର ନାମ ତାତହୁ ହେଲା ସୁଭାଷମ ତାର ସୁତ ସୂତ୍ର ତହୁ ଜୟ ତାହାର ତନୟ ବିଜୟ ତାତହୁ ଋତ ହେଲା ଜାତ ଶୁନକ ତାହାର ଯେ ସୁତ ବିହିତ ବାକ୍ୟ ଯେତା ସନ୍ତତି ତାହାର ତହୁ ଜାତ ଧର୍ତ୍ତି ତାହାର ପୁତ୍ର ବହୁଳାସ୍ୟ ତାସୁତ କୃତି ମହାଯଶ ଜନକ ବଂଶେ ରାଜା ଯେତେ କହିଲୁ ଭୃତ୍ୟ ଭବିଷ୍ୟତେ ସେ ସର୍ବେ ଯୋଗ ବ୍ୟାଧି ସାଧି ତରିଲେ ସଂସାର ଜଳଧି ରବିର ବଂଶେ ହେ ରାଜା ଯେତେ ସେ କଥା ବଂଶାନୁଚରିତେ ତତେ କହିଲି ପ୍ରିୟ ଭାବେ ସୋମର ବଂଶ ଶୁଣ ଏବେ ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାସ୍ୟା ସଂହିତା ନବମ ସ୍କନ୍ଧେ
ତ୍ରୟୋଦଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ। ନବମ ସ୍କନ୍ଧ ଚତୁର୍ବିଂଶ ଅଧ୍ୟାୟ। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରିବଲ। ଏବେ ହୋ ସମହ ବଂଶ ଏବେ ହୋ ସମ ବଂଶ ଶୁଣ। ଯେବେ ତରିବ ତିନି ଗୁଣ ସେ ବଂଶେ ପୁରୁ ରବାଦି। ଯେ ଭାବେ ଯେ ଅବାସ ସମ୍ପାଦି। ଯଶ ରହିଲା ମହି ତଳେ ସର୍ବ ଚଳିଲେ କାଳ ବଳେ। ସହସ୍ର ଶିର ଯେ ଅନନ୍ତ ତାର ନାଭି ପଦ୍ମୁ ବ୍ରହ୍ମା ଜାତ। ଆସୃଷ୍ଟିର ଅର୍ଥେ ଏହେ ସପ୍ତ ପୁତ୍ରେ ଜନ୍ମ ହୋଇଲେ ବ୍ରହ୍ମ ଗାତ୍ରେ। ମରିଚି ଆଦି ସପ୍ତ ଋଷି ଧ୍ରୁବ ମଣ୍ଡଳ ରଥେ ବସି। ଭ୍ରମନ୍ତି ଧ୍ରୁବ ଚକ୍ର ବଳେ ଉତ୍ତର ଆକାଶ ମଣ୍ଡଳେ। ଓಂ ରୁହସ୍ୟ ତସ୍ୟ ବିଦୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶାନ୍ତି ଶାନ୍ତି ପୃଥିବୀ ଶାନ୍ତି ସବୁ ଶାନ୍ତି। ଶୈଳ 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 ଦୁଃଖୀ ଯେବେ ନ ପାଇବ ଦର୍ଶନ ତୋର।